ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥାକୁ ଫୋକସ୍ କରାଯାଉଛି, ଯେଉଁ କୁହାଯାଉଛି କି ଯେତେବେଳେ ମ୍ୟାନେଜମେଣ୍ଟର କଥା ଆସେ ସେତେବେଳେ ବିଜେପି ଖୁବ୍ ଭଲ ଭାବରେ ମ୍ୟାନେଜ୍ କରିଥାଏ, ଦଳ କେମିତି ଆଗକୁ ଆସିବ, ଷ୍ଟ୍ରାଟେଜି କ'ଣ ରହିବ, ରଣନୀତି କ'ଣ ରହିବ, କିନ୍ତୁ ସେଠି କଂଗ୍ରେସ ଫେଲ୍ ମାରିଥାଏ। ଆପଣ ଦେଖନ୍ତୁ, ଯେଉଁ ଜେନେରେସନର କଥା କୁହାଯାଉଛି, ଏଠି ଜେନେରେସନ ଲିଡରସିପ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି କି ଶ୍ରୀଯୁକ୍ତ ମିଶ୍ର? ନିହାତି, ଆପଣ ଗୋଟେ କଂଗ୍ରେସର ଗୋଟେ ଆମେ ଦେଖୁଛେ ବାରମ୍ବାର ବିଭିନ୍ନ ରାଜ୍ୟରେ ଦୁଇଟା ଜେନେରେସନର ଲଢ଼େଇ ଭିତରେ କଂଗ୍ରେସ ଦଳର କ୍ଷତି ହୋଇଯାଉଛି। ଆପଣ ଏଇ ନିର୍ବାଚନରେ ବି ହରିୟାଣାରେ ଦେଖନ୍ତୁ, ପ୍ରୋଜେକ୍ସନ୍ ଦିଆଗଲା ଭୂପିନ୍ଦର ସିଂ ହୁଡ଼ାଙ୍କର, କିନ୍ତୁ ସେଠି ଆଉ ଜଣେ ଦାବିଦାର ବି ଥିଲେ, କୁମାରୀ ସେଲଜା, ସେଇଟା ଆପଣ ମଧ୍ୟପ୍ରଦେଶରେ ସେ କ୍ଷତିଟା ଯେତେବେଳେ କମଲନାଥ ବନାମ ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଲା, ସେତେବେଳେ କ୍ଷତି କଂଗ୍ରେସ ହେଲା, ଜ୍ୟୋତିରାଦିତ୍ୟ ସିନ୍ଧିଆ ସେବେ ଦଳ ଛାଡ଼ିକି ବିଜେପି ପଳେଇଲେ। ରାଜସ୍ଥାନରେ ସେ ସ୍ଥିତି ଆମେ ଦେଖିଥିଲେ, ଅଶୋକ ଗେହଲଟ ଭର୍ସେସ୍ ଆପଣଙ୍କର ସଚିନ ପାଇଲଟ। ତ ବିଭିନ୍ନ ରାଜ୍ୟରେ ସେଇ ଯେଉଁ ଯଦି ଆପଣଙ୍କର ସେ କ୍ଲାରିଟିଟା ନାହିଁ, ଆପଣଙ୍କ ନେତୃତ୍ୱ କାହାକୁ ଦେବେ, ଆପଣ ଓଲ୍ଡ ଜେନେରେସନକୁ ଆପଣ ଷ୍ଟିକ୍ କରିବେ ନା ନାହିଁ, ଆପଣ ଯୁବପିଢ଼ିକୁ ସାମ୍ନାକୁ ଆଣିବେ, ସେଇ ଯେଉଁ ବାଲାନ୍ସିଂଟା କଂଗ୍ରେସର ବହୁତ ସମୟରେ ସେଇ ସମସ୍ୟାଟା ହେଉଛି। ଆପଣ ଯେଉଁଠି ସେ କ୍ଲିଅର ପ୍ରୋଜେକ୍ସନ୍ ଦେଲେ, ତେଲେଙ୍ଗାନାରେ ଯେଉଁଠି କ୍ଲିଅର ପ୍ରୋଜେକ୍ସନ୍ ଦେଲେ, କର୍ଣ୍ଣାଟକରେ କ୍ଲିଅର ପ୍ରୋଜେକ୍ସନ୍ ଯେଉଁଠି ଦେଇଛନ୍ତି, ସେଠି କଂଗ୍ରେସ ଭଲ ପ୍ରଦର୍ଶନ କରିଛି, ବାଜିମାତ କରିଛି। ଗୋଟେ ସମୟରେ ବିଜେପିର ନ୍ୟାସନାଲ ଲେଭେଲରେ ସେ ପ୍ରୋବ୍ଲେମ ହେଉଥିଲା, ଖାସ କରି ଯେତେବେଳେ ବାଜପେୟୀ ଆଡ଼ଭାନୀଙ୍କ ଲିଡରସିପ୍ ଜେନେରେସନ ପରେ, ତାପରେ କିଏ ଦାୟିତ୍ୱ ନେବେ ସେଇଟା ନେଇକି 2004-2014 ପର୍ଯ୍ୟନ୍ତ ଦଳ ଭିତରେ ସେଭଳିଆ ବିଭିନ୍ନ ପ୍ରକାର ଗୋଷ୍ଠୀ କନ୍ଦଳ ଆମେ ବିଜେପିରେ ଦେଖୁଥିଲେ, କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ ଉଭା ହେଇକି ଆସିଗଲେ, ସେଇ ଜିନିଷଟା ପ୍ରଶମିତ ହୋଇଗଲା, ଆଉ ନରେନ୍ଦ୍ର ମୋଦି ତାଙ୍କ ନେତୃତ୍ୱକୁ ପୁରା ସର୍ବଭାରତୀୟ ସ୍ତରରେ ଜାହିର କରିକି ସିଏ ଦଳଟାକୁ ଆଗେଇ ନେଲେ, ଆଉ ତାଙ୍କର ଗୋଟେ ଭୋଟ୍ ବ୍ୟାଙ୍କ କ୍ରିଏଟ୍ ହେଇଛି। ମୋଦିଙ୍କର ବହୁତ ଭକ୍ତ ଅଛନ୍ତି, ତାଙ୍କର ଭୋଟ୍ ବ୍ୟାଙ୍କ ଅଛି, ରାଜ୍ୟ ନିର୍ବାଚନ ହେଉ, ଲୋକସଭା ନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ହେଉ, ମୋଦି ଫ୍ୟାକ୍ଟରଟା ସବୁବେଳେ ଗୋଟେ ତାର ଗୋଟେ ବଡ଼ ଭୂମିକା ରହୁଛି। କିନ୍ତୁ କଂଗ୍ରେସର ସେଇ ଲିଡରସିପ୍ର ସେମିତି ଭୋଟ୍, ଗୋଟେ ରାହୁଲ ଗାନ୍ଧୀଙ୍କର ସେଭଳିଆ ଭୋଟ୍ ସର୍ବଭାରତୀୟ ସ୍ତରରେ ବା ବିଭିନ୍ନ ରାଜ୍ୟରେ ସେଭଳିଆ ସୃଷ୍ଟି ହେଇନାହିଁ। ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ଓଡ଼ିଶାରେ ମଧ୍ୟ କଂଗ୍ରେସ ବିପର୍ଯ୍ୟୟକୁ ଏଇଥିପାଇଁ ସାମ୍ନା କରୁଛି, ଯେତେବେଳେ ଜେନେରେସନର କଥା ଆସୁଛି ଏବଂ ଜଣେ ପ୍ରକୃଷ୍ଟ ଲିଡର କିଏ ସାମ୍ନାକୁ ଆସିପାରୁନାହାନ୍ତି, ଯେଉଁଥିପାଇଁ କଂଗ୍ରେସ ଆଜି ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶାରେ। ଏବଂ ନିକଟରେ 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି କ୍ଷେତ୍ରରେ କିଛି ସେଭଳି ଦେଖିବାକୁ ମିଳିଲା କି? ନିହାତି, ଆପଣ ଯେଉଁ କଥା କହୁଛନ୍ତି, କଂଗ୍ରେସ ଓଡ଼ିଶାରେ ସେହି କନଫ୍ୟୁଜନ୍ଟା ଆମେ ଦେଖିଛୁ ବାରମ୍ବାର। ଆପଣ କାହାକୁ ଗୋଟେ ସମୟରେ ଶରଦ ପଟ୍ଟନାୟକଙ୍କୁ 2000 ପିସିସି ପ୍ରେସିଡେଣ୍ଟ କଲେ, ପୁଣି 2004 ନିର୍ବାଚନ ପୂର୍ବରୁ ଜାନକୀ ପଟ୍ଟନାୟକଙ୍କୁ ଫେରିକି ଆଣିଲେ, ତାପରେ ପୁଣି ଗୋଟେ ଜେନେରେସନ୍ ସିଫ୍ଟ କରିକି ସେ ପୁଣି କେପି ସିଂହଦେଓ, ଜୟଦେବ ଜେନା, କେପି ସିଂହଦେଓ ଆସିଲେ, ନିରଞ୍ଜନ ପଟ୍ଟନାୟକ ଆସିଲେ, ନିରଞ୍ଜନ ପଟ୍ଟନାୟକ ପରେ ପୁଣି ଜୟଦେବ ଜେନାଙ୍କୁ ଫେରିକି ଆଣିଲେ, ପ୍ରସାଦ ହରିଚନ୍ଦନଙ୍କୁ ଆଣିଲେ, ପୁଣି ତାପରେ ନିରଞ୍ଜନ ପଟ୍ଟନାୟକ। ସୋ ଆପଣ ମେସେଜଟା ଗୋଟେ କ୍ଲିଅର ରହୁନି, ଆପଣ ନାରେଟିଭ୍ଟା କ୍ଲିଅର ରହୁନି, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ନେତୃତ୍ୱ କିଏ ନେବେ? ଆପଣ ଯଦି ୟଙ୍ଗର ଜେନେରେସନକୁ ଆପଣ ପ୍ରୋଜେକ୍ଟ କରିବା ଆରମ୍ଭ କରିବେ, ତାହେଲେ ଓଲ୍ଡର ଜେନେରେସନକୁ ଆପଣଙ୍କୁ ଫେଜ୍ ଆଉଟ୍ କରିବାକୁ ପଡ଼ିବ। ଆପଣ ସେ କନଫ୍ୟୁଜନ୍ ଭିତରେ ରହିଲେ କଂଗ୍ରେସଟା ଆପଣ ଦେଖନ୍ତୁ ଆସ୍ତେ ଆସ୍ତେ କେମିତି ରସାତଳଗାମୀ ହେଇଯାଉଛି, ଓଡ଼ିଶାରେ ମଧ୍ୟ ତାଙ୍କ ସ୍ଥିତି ଦୁର୍ବଳ ହେଇଯାଉଛି। ଆପଣ ସବୁ ପ୍ରାର୍ଥୀ ଦେଖନ୍ତୁ, 4-5 ହାରିଲେଣି, ସେହିମାନଙ୍କୁ ରିପିଟ୍ କରୁଛନ୍ତି। ଆପଣ ୟଙ୍ଗର ଜେନେରେସନକୁ ଆଣିବେ, ସେ ରିସ୍କ ନେବେ, ଏଇ ନିର୍ବାଚନରେ ହୁଏତ ଭଲ ପ୍ରଦର୍ଶନ ହେବ ନାହିଁ, କିନ୍ତୁ 5 ପରେ ସେମାନେ ଠିଆ ହେଇଯାଇଥିବେ, ସେଇ ରିସ୍କଟା କଂଗ୍ରେସ ନେଇପାରୁନାହିଁ। ବିଜେଡି କଥା ଆପଣ ଦେଖନ୍ତୁ, ବିଜେଡ଼ିର ଏଇ ନିର୍ବାଚନରେ ତାଙ୍କର ନାରେଟିଭ୍ ସ୍ପଷ୍ଟ ଥିଲା, ନବୀନ ପଟ୍ଟନାୟକଙ୍କ ପରେ ସେ ଭିକେ ପାଣ୍ଡିଆନଙ୍କୁ ପ୍ରୋଜେକ୍ସନ୍ ଦେଇଥିଲେ, ତାଙ୍କର ସେ ପ୍ରୟୋଗଟା ହୁଏତ ସଫଳ ହେଲା ନାହିଁ, କିନ୍ତୁ ସେମାନେ ଗୋଟେ ସ୍ପଷ୍ଟ ବାର୍ତ୍ତା ନେଇକି ଯାଇଥିଲେ କି ଇଏ ହିଁ ଆମର ଫ୍ୟୁଚର ଲିଡର ବୋଲି, ସେଇଟା ଲୋକ ଗ୍ରହଣ କଲେନି, ବିଜେପି ତାର ଫାଇଦା ନେଲା, ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ହେଲା, ସିଏ ଭିନ୍ନ କଥା, କିନ୍ତୁ ବିଜେଡ଼ିର ଗୋଟେ କ୍ଲାରିଟି ଅଫ୍ ଥଟ୍ ଥିଲା, ଯେଉଁଟା କଂଗ୍ରେସରେ ମୋତେ ଲାଗେ ବିଭିନ୍ନ ଜାଗାରେ ସେ କ୍ଲାରିଟି ଅଫ୍ ଥଟ୍ ନାହିଁ। ଆପଣ କଂଗ୍ରେସର ଜାତୀୟ ସ୍ତରରେ ବି ଦେଖନ୍ତୁ, ସିଏ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରିବେ, ପ୍ରୋଜେକ୍ଟ କରିବେନି, ତାପରେ ମାଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ଆଣିକି ପ୍ରେସିଡେଣ୍ଟ କରିଛନ୍ତି, ସିଏ ତାଙ୍କ ବୟସଟା 80 ସେ ଲାଗି ସେ କେଉଁ କ୍ଲାରିଟିଟା ଆଣୁଛନ୍ତି, କେଉଁ ନାରେଟିଭ୍ଟା ସେଟ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ
ହେଲେ ବିଜେପିର ନାରେଟିଭ୍ଟା ଭେରି କ୍ଲିୟର୍। ଆପଣ ଗୋଟେ ଯେତେବେଳେ ଆଇଡିଓଲୋଜିର ଲଢ଼େଇ ହେଉଛି, ଦୁଇଟା ନାରେଟିଭ୍ର ଲଢ଼େଇ ହେଉଛି, ଯେତେବେଳେ କଂଗ୍ରେସର ନାରେଟିଭ୍ କ୍ଲିୟର୍ ରହୁନି ତାର ଫାଇଦାଟା ବିଜେପିକୁ ନିହାତି ଯାଉଛି। ଆପଣ ଦେଖନ୍ତୁ ସୁକ୍ତ ମିଶ୍ର, ନିକଟରେ ଯଦି ଆପଣ ଦେଖିବେ ପିସିସି ସଭାପତି ଓଡ଼ିଶାରେ କଂଗ୍ରେସରେ କିଏ ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କିଛି ଗୋଷ୍ଠୀ ଯାଇକି ଦିଲ୍ଲୀରେ ଡେରା ପକାଉଛନ୍ତି କି ପିସିସି ସଭାପତି ତାଙ୍କୁ କରା ନଯାଉ, ଆମକୁ କରାଯାଉ ବା ଆମ ଗୋଷ୍ଠୀର ଜଣକୁ କରାଯାଉ। ଇଏ ଯୋଉ ମତ ପାର୍ଥକ୍ୟ ଦେଖିବାକୁ ମିଳିଛି, ଦଳ ଯଦି ସଂଗଠିତ ହେବ ନାହିଁ ତୃଣମୂଳ ସ୍ତରରେ ତାହେଲେ ନିହାତି ଭାବରେ କଂଗ୍ରେସ ତ ବ୍ୟାକଫୁଟକୁ ଆସିବ, ଯାହାକି ବାରମ୍ବାର ଇଲେକ୍ସନରେ ଦେଖିବାକୁ ମିଳୁଛି। ନିହାତି ଆପଣ ଦଳ ଭିତରେ ଗୋଟେ ଅନୁଶାସନ ଗୋଟେ ବହୁତ ବଡ଼ କଥା, ଥରେ ପାର୍ଟିର ଶୀର୍ଷ ନେତୃତ୍ୱ ଗୋଟେ ନିଷ୍ପତ୍ତି ନେଲା ପରେ ଏଭଳିଆ ଆପଣ ଇନ୍ଡିସିପ୍ଲିନ୍ଟାକୁ ଟଲରେଟ୍ କରିବା କଥା ନୁହେଁ। ଏଇଟା କଂଗ୍ରେସର ଗୋଟେ ପୁରୁଣା ରୋଗ। ଆପଣ 80 ଦଶକରେ ବି ଯେତେବେଳେ ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ବି ଆମେ ଏଭଳିଆ ଦେଖୁଥିଲୁ, ବିଭିନ୍ନ ଗୋଷ୍ଠୀ ଯାଇକି ସେଠି ଲବି କରନ୍ତି ଜେବି ପଟ୍ଟନାୟକଙ୍କ ବିରୁଦ୍ଧରେ। 1995ରୁ 2000 ଯେତେବେଳେ କଂଗ୍ରେସ ସରକାର ଥିଲା ସେଇଭଳିଆ ସ୍ଥିତି ଆମେ ଦେଖୁଥିଲୁ। 2000 ପରଠୁ ଓଡ଼ିଶାରେ କଂଗ୍ରେସ ଆଉ ସରକାରକୁ ଆସିନାହିଁ, କିନ୍ତୁ ଯିଏ ପିସିସି ପ୍ରେସିଡେଣ୍ଟ ହୁଅନ୍ତି ତ କିଛି ମାସ ପରେ ତାଙ୍କର ବିରୁଦ୍ଧରେ ଗୋଟେ ଗୋଷ୍ଠୀ ବାହାରେ। ସେ ଏଇ ଏଇ ଜିନିଷଟା ହାଇକମାଣ୍ଡ କେବେ ବି ଟଲରେଟ୍ କରିବା କଥା ନୁହେଁ କଂଗ୍ରେସର। ତାଙ୍କର ସେଇ ଯେଉଁ କଂଗ୍ରେସର ଯେଉଁ କନଫ୍ୟୁଜନ୍ଟା, ଆପଣ ଗୋଟେ ହାଇକମାଣ୍ଡ ପାର୍ଟି ହେଇକି ଦିଲ୍ଲୀରୁ ଯଦି ସବୁକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ତାର ପ୍ରୋବ୍ଲେମ୍ଟା ହେଲା ଆପଣ ରିଜନାଲ୍ ଲିଡର୍ମାନଙ୍କୁ ଆପଣ ଗ୍ରୋ କରିବାକୁ ଦେଉନାହାନ୍ତି। ରିଜନାଲ୍ ଲିଡର୍ ଯିଏ ଗ୍ରୋ କଲା କାଳେ ସିଏ ଦଳ ହାଇକମାଣ୍ଡକୁ ମାନିବନି, ଦଳ ବିରୁଦ୍ଧରେ ପଳେଇବ, ତା ପଛରେ ପୁଣି ଆଉ 2 ଜଣଙ୍କୁ ଆପଣ ସେଟ୍ କରୁଛନ୍ତି ଯିଏକି ତାଙ୍କୁ ରୋକ୍ ଲଗାଉଛନ୍ତି। ସୋ ଏଥିରେ ଦଳର କ୍ଷତି ହେଉଛି। ଆଉ ଆପଣ BJDର ଧର ଆପଣ ତୁଳନା କରିବେ, BJDର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ, ତାଙ୍କର ଗୋଟେ ୟୁନିଫାଏଡ୍ କମାଣ୍ଡ, ତାଙ୍କର ସେ କମାଣ୍ଡରୁ ଏପଟ ସେପଟ କିଏ ହେବେନି, ଦଳ ଭିତରେ ଅସନ୍ତୋଷ ଥାଇପାରେ କିନ୍ତୁ ନେତା ନବୀନ ପଟ୍ଟନାୟକ ସେ ବିଷୟରେ କାହାର କିଛି ଦୁଇ ମତ ନାହିଁ। ସେଇ ସେଇ ଜିନିଷଟା ଯଦି ଗୋଟେ ଦଳରେ ନ ରହୁଛି, ବିଜେପିର ଏବେ ହେଲା ନେତା ନରେନ୍ଦ୍ର ମୋଦି, ସେଥିରେ କାହାର କିଛି କହିବାର ନାହିଁ। ନରେନ୍ଦ୍ର ମୋଦିଙ୍କ ପରେ କିଏ ହେବ, ହୁଏତ ସେତେବେଳେ ଯେତେବେଳେ ସେ ଚିତ୍ରଟି ଆସିବ ସେତେବେଳେ ବିଜେପି ହୁଏତ ସେଭଳିଆ ଗୋଟେ ସିଚୁଏସନ୍ ଫେସ୍ କରିପାରେ। ତେବେ ଆଜି ଆଜି ନିର୍ବାଚନର ଫଳାଫଳ, ଏଠି ଗୋଟେ କଥା କୁହାଯାଉଛି କି ଡିସିସନର ଯଦି କ୍ଲାରିଟି ରହିବ ତାହେଲେ ଦଳ ନିହାତି ଭାବରେ ଭଲ ରେଜଲ୍ଟ କରିବ। ଯେଉଁ ଡିସିସନ ଦେଖିବାକୁ ମିଳିଛି, ଯେଉଁ ରଣନୀତି ଦେଖିବାକୁ ମିଳିଛି ବିଜେପି କ୍ଷେତ୍ରରେ, ନିହାତି ଆପଣଙ୍କର ଆପଣ ମୁଁ କହିଲି ଆପଣ ନିର୍ବାଚନ ଯେତେବେଳେ ଲଢ଼ୁଛନ୍ତି ନିର୍ବାଚନ ପରିଚାଳନାରେ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଲା ଆପଣ ସେହି ସମୟରେ କ'ଣ ନାରେଟିଭ୍ଟା ସେଟ୍ କରୁଛନ୍ତି ଯେଉଁଟାକି ଲୋକ ଆପଣଙ୍କୁ ସେଇଟା ଗ୍ରହଣ କରିବେ, କାହିଁ ଗ୍ରହଣ କରିବେ। ଓଡ଼ିଶାର ଯେତେବେଳେ ଆମେ ଉଦାହରଣ ନେବା, ଆମେ ନିର୍ବାଚନର କିଛି ସପ୍ତାହ ପୂର୍ବରୁ ଗୋଟେ ମେଣ୍ଟ କଥା ଏଠି ଚାଲିଥିଲା, ସେତେବେଳେ କିଏ ଭାବୁନଥିଲେ କି ବିଜେପିର ଏମିତି ସ୍ଥିତି ଅଛି କି ଓଡ଼ିଶାରେ ସରକାର ଗଠନ କରିଦେବେ, କିନ୍ତୁ ଗୋଟେ ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ସେତେବେଳେ ଯେଉଁଟା ଗୋଟେ ଲୋକ ଜନମାନସରେ ଥିଲା, ମିଡ଼ିଆରେ କିଛି ମାତ୍ରାରେ ଥିଲା, ତାକୁ ଗୋଟେ ପଲିଟିକାଲ ଅସ୍ତ୍ର ଭାବରେ ଯେତେବେଳେ ବିଜେପି ତାକୁ ବ୍ୟବହାର କଲା, ବିଜେପି ତାର ଫାଇଦା ନେଇଗଲା। ସେଇ 2 ମାସରେ ସେଇ ପ୍ରସଙ୍ଗଟା ବିଜେପିକୁ ସରକାରକୁ ଆଣିଦେଲା, ସେଇ ନାରେଟିଭ୍ଟା ବିଜେପି ସଫଳ ଭାବରେ ସେଇଟାକୁ ସେଟ୍ କରିପାରିଲେ। ସେ ଲାଗି କଂଗ୍ରେସ ତାର ଦୁଇଟା କଥା ବିଚାରଧାରା, ସେ କେଉଁ ବିଚାରଧାରାକୁ ନେଇକି ଲଢୁଛନ୍ତି ସେଠାରେ ପୁରା ସ୍ପଷ୍ଟତା ଆଣିବା ଦରକାର। ବିଜେପିର ବିଚାରଧାରା ସ୍ପଷ୍ଟ, ତାଙ୍କର ହିନ୍ଦୁତ୍ୱ ତାଙ୍କର ବିଚାରଧାରାଟା ପୁରା ସ୍ପଷ୍ଟ, ରାଷ୍ଟ୍ରବାଦୀ ବିଚାରଧାରାକୁ ସିଏ ପ୍ରମୋଟ କରୁଛନ୍ତି। କଂଗ୍ରେସର ସବୁବେଳେ ଆପଣ ଦେଖିବେ ଗୋଳିଆ ପାଣି ରହୁଛି, ନାରେଟିଭ୍ଟା ନିର୍ବାଚନ ଆଗରୁ ପୁରା କ୍ଲିୟର କରିବା ଦରକାର, କାରଣ ଭୋଟର ଆଜିକା ଡେଟ୍ରେ ସିଏ ଆଉ ସେ କନଫ୍ୟୁଜନ୍ ପସନ୍ଦ କରୁନାହାନ୍ତି। ସେମାନେ ଯେଉଁମାନେ ଖାସ କରି ଯୁବ ଭୋଟର ସେମାନେ ଗୋଟେ ସ୍ପଷ୍ଟ ଚିତ୍ର ଚାହୁଁଛନ୍ତି, ଆପଣ ତାଙ୍କୁ ଆଉ ଭୂଆଁ ବୁଲେଇଲା ଭଳିଆ କଲେ କିଏ ବି ପସନ୍ଦ କରୁନାହାନ୍ତି। ସେ ଯେଉଁଠି ଆପଣଙ୍କ ଚିତ୍ର ସ୍ପଷ୍ଟ ନ ହେବ, ବିଜେଡ଼ିର ବି ଆପଣ ଦେଖନ୍ତୁ ସିଏ ଏଥର ଗୋଟେ ବାର୍ତ୍ତା ଗଲା, ଯଦି ଆପଣ ବିଜେଡ଼ିକୁ ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କିନ୍ତୁ ଭିକେ ପାଣ୍ଡିଆନ ସରକାର ଚଲେଇବେ, ଏଇ ବାର୍ତ୍ତାଟା ବିଜେଡ଼ି ପାଇଁ କ୍ଷତିର ମହଙ୍ଗା ପଡ଼ିଗଲା। ଯଦି ବାର୍ତ୍ତା ସ୍ପଷ୍ଟ ଯାଇଥାନ୍ତା ନବୀନ ପଟ୍ଟନାୟକକୁ ଭୋଟ ଦେଉଛନ୍ତି ଆଉ ନବୀନ ପଟ୍ଟନାୟକ ସରକାର ଚଲେଇବେ, ହୁଏତ ବିଜେଡ଼ି ଏଇ ଦୁର୍ଦ୍ଦଶା ଭୋଗି ନଥାନ୍ତା। ସେ ଯେଉଁଠି ଆପଣଙ୍କର କନଫ୍ୟୁଜନ୍ ଆସିଲା, ଲୋକ ସେଠି ଆପଣଙ୍କୁ ଆଉ ଭୋଟ ଦେବେ ନାହିଁ। ନିହାତି ଭାବରେ ଯେଉଁଠି କନଫ୍ୟୁଜନ୍ ଆସିବ ଲୋକ ସେଠୁ ଦୂରେଇ ଯିବ, ଏବଂ ଜନମତ ଯାହା ନିର୍ଦ୍ଦେଶ ଦେବ ତାହା ହେଉଛି ସବୁଠୁ ଉପରେ ଡିସିସନ୍ରେ କ୍ଲାରିଟି ନିହାତି ଆବଶ୍ୟକ।